ଗୁରୁତ୍ୱପୂର୍ଣ୍ଣ ସୂଚନା। ଛୋଟ ପିଲାମାନଙ୍କୁ ମୋବାଇଲ ଦେବା ଅନେକ ସମସ୍ୟା ସୃଷ୍ଟି କରିପାରେ। ଆଖି ଦୃଷ୍ଟି ଉପରେ ପ୍ରଭାବ, ଚଷମା କମ୍ ବୟସରୁ ବ୍ୟବହାର ଆଶଙ୍କା ହୋଇପାରେ। ପିଲାମାନେ ନିଜ ସଂସ୍କୃତି ଖେଳ ପାଇଁ କମ୍ ଧ୍ୟାନ ଏବଂ ମୋବାଇଲ ଟିଭି ଯୋଗୁଁ ପିଲାମାନେ ଆମର ସଂସ୍କୃତି ଖେଳ ଭୁଲି ଗଲେଣି। ସେ ଖେଳ ଉପରେ ଧ୍ୟାନ ଦେଉ ନାହାନ୍ତି। ପିଲାମାନେ ଆମର ସଂସ୍କୃତି ଖେଳ ଭୁଲି ଗଲେଣି। ସେ ଖେଳ ଉପରେ ମଧ୍ୟ ଦେବାକୁ ଅସମର୍ଥ ହେଲେଣି। ବାପା ମାଆର କର୍ତ୍ତବ୍ୟ ଯେ ପିଲାମାନଙ୍କୁ ସଂସ୍କାର ଶିଖାଇବା, କିନ୍ତୁ ହେଇପାରୁନାହିଁ। ପିଲାମାନଙ୍କୁ ପଚାରିବା ଅଭ୍ୟାସ କମ୍ ହେଲାଣି। ମୋବାଇଲ ପିଲାମାନଙ୍କ ଠାରୁ ଉତ୍ତର ଖୋଜ, ମନରୁ ଚିନ୍ତା କରିବା ଅଭ୍ୟାସ କମ୍ ହୁଏ। ଶାରୀରିକ ଖେଳ ଅଭାବ ଏବଂ ବାହାରେ ଖେଳିବା ଶରୀରକୁ ଶକ୍ତିଶାଳୀ କରିଥାଏ, କିନ୍ତୁ ମୋବାଇଲରେ ସମୟ ଦେବା ପିଲାମାନଙ୍କୁ ଦୁର୍ବଳ କରିଥାଏ। ପିଲାମାନଙ୍କ ପାଇଁ ଛୋଟ ପ୍ରେରଣା ବାର୍ତ୍ତା। ପିଲାମାନେ କୌଣସି ମୋବାଇଲ ଖେଳନା ନାହିଁ, ଏହା ବଡ଼ ଲୋକର ଏକ ଉପକରଣ। ପ୍ରକୃତରେ ଖେଳ ଦ୍ରୁତ ଗତିରେ ବଢୁଛି। ମନେ ରଖ, କଠିନ ପରିଶ୍ରମ ଅଭ୍ୟାସକୁ ସୃଷ୍ଟି କରିବା ଆମର କର୍ତ୍ତବ୍ୟ। ପିଲାମାନଙ୍କ ଠାରୁ ମୋବାଇଲ ଦୂର କରିବା ଆମମାନଙ୍କ ଦାୟିତ୍ୱ। ଆମ ଓଡ଼ିଶା, ଆମ କର୍ତ୍ତବ୍ୟ। ଜୟ ଜଗନ୍ନାଥ।